ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିଲେଖ ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ ପ୍ରତି ସୁହାଗ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ ହସିନା ରାଜ୍ୟର ମଣିରେ ବ୍ରତ ପାଳିରେ ଅଭିପ୍ରାୟେ ଦେଖିଛୁ ନିଶ୍ଚିତ ଆଚମ୍ବିତ ପୁଛନ୍ତି ଓଷାର ତତ୍ତ୍ୱ ଦ୍ରୌପଦୀ କହି ନ ପାରିଲେ ବିନୟେ କୁନ୍ତୀକୁ ବୁଝିଲେ କୁନ୍ତୀ କହିଲେ ଶୁଣ ପୁତ୍ର ତତ୍ତ୍ୱ ଜାଣନ୍ତି ନନ୍ଦସୁତ କହୁଁ ଚିହ୍ନା ଅଧିପତି ବିଦେଶୀରେ ପତି ତକ୍ଷଣେ ଉଭା ହେଲେ ହରି କିମ୍ପା ସ୍ମରିଲ ଦଣ୍ଡଧାରୀ ବିନୟେ ବୋଲନ୍ତି ରାଜନ କୁହନ୍ତୁ ଆହେ ଭଗବାନ ସାବିତ୍ରୀ ବ୍ରତ କିମ୍ବଦନ୍ତୀ ଓଷା କରନ୍ତି କୃପା ସତୀ ଶ୍ରୀକୃଷ୍ଣ ଅଳପ ହସିଲେ କାହାଣୀ ବଖାଣି ବସିଲେ ଥିଲେ କହି ନରାପତି ତାଙ୍କ ନାମ ଅଶ୍ୱପତି ଅତ୍ୟନ୍ତ ଦୟା ଧର୍ମବନ୍ତ ଲୋହିଲା ପୁତ୍ର କନ୍ୟା ଜାତ ସନ୍ତାନ ମାନସୀ ରାଜନ ଋଷିକୁ କଲେ ଆମନ୍ତ୍ରଣ ଅନେକ ମୁନି ଋଷି ମିଳି ଓଙ୍କାର ବ୍ରହ୍ମ ଧ୍ୱନି କରି ଆତିଥ୍ୟ ଗ୍ରହଣ କରିଲେ ସଭିଏ ସନ୍ତୋଷ ହୋଇଲେ ଋଷିଏ ବୋଲନ୍ତି ବଚନ ବାଞ୍ଛା କର ହେ ରାଜନ ରାଜନ କହେ ବକିରି ସନ୍ତାନ ଏକା ଲୁଡ଼ା ମୋର ପ୍ରସନ୍ନ ମନେ ମୁନି ଜନ ସାବିତ୍ରୀ ମନ୍ତ୍ର କଲେ ଦାନ ନିୟତେ ଏମନ୍ତେ ଜପିବ ସପ୍ତଶତୀଙ୍କୁ ମନାସିବ ଏମନ୍ତେ କହି ମୁନିମାନେ ଚଳିଲେ ନିଜ ନିଜର ସ୍ଥାନେ ମନ୍ତ୍ର ଜପିଲେ ଅଶ୍ୱପତି ରାଣୀ ହୋଇଲେ ଗର୍ଭବତୀ ଜନ୍ମିଲା ଏକ ଧନ୍ୟରତ୍ନ ପାଳିଲେ ରାଜା କରି ଯତ୍ନ ସାବିତ୍ରୀ ମନ୍ତ୍ରେ କନ୍ୟା ଜଣୁ ସାବିତ୍ରୀ ନାମ ଦେଲେ ତେଣୁ ଏଥକୁ ଶୁଣ ଯୁଧିଷ୍ଠିର ସାବିତ୍ରୀ ବୟସ 17 ପଦ୍ମିନୀ ନାୟିକା ଲକ୍ଷଣ କଲମ ଉତ୍ତମ ସ୍ୱଭାବ ତା ଜାଣ ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାଆନ୍ତି ଭ୍ରମିବାକୁ ପରିଚାଳିକା ସାଥେ ଦେଇ ଦିନେ ଆଶ୍ରମେ ଜମା ଦେଇ ଦେଖିଲେ ଅପୂର୍ବ ତରୁଣ ଋଷିଙ୍କୁ କରନ୍ତି ଦର୍ଶନ ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ ମନରେ ପତି ଭାବେ ବରି କହନ୍ତି ଶୁଣ ପରିଚାରି ଏଇ ତ ଋଣ ମୋର ବର